ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ। ମୁଁ ରୂପମ, ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ତ ଗତଥର ଆମେ ଅଲିଉଡ଼ର 10 ଜଣ ସୁପରଷ୍ଟାରଙ୍କ ବିଷୟରେ କଥା ହେଇଥିଲେ। ଆଜି ଆମେ କଥା ହେବେ କିଛି ଅଭଦ୍ର ପ୍ରଡ୍ୟୁସର, ଯାହାଙ୍କ ନାଁରେ ଅଛି କାଷ୍ଟିଂ କାଉଚ୍ ଭଳି ଦଫା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ନମ୍ବର 1। ନମ୍ବର ହେଉଛନ୍ତି ଟୁଟୁ ନାୟକ, ଯାହାଙ୍କ ବିରୋଧରେ ପ୍ରକୃତି ମିଶ୍ର ନାମକ ଜଣେ ଅଭିନେତ୍ରୀ 2022ରେ କରିଥିଲେ କାଷ୍ଟିଂ କାଉଚର ଅଭିଯୋଗ। ନମ୍ବର 2। ନମ୍ବର 2ରେ ହେଉଛନ୍ତି ବିନ୍ଦୁବାଳା ସାମନ୍ତରାୟ। ହଁ ଦର୍ଶକ ବନ୍ଧୁ, ତାଙ୍କ ନାଁରେ 2006ରେ ଜଣେ ଅଭିନେତ୍ରୀ ଲିପ୍ସା ମିଶ୍ର କାଷ୍ଟିଂ କାଉଚର ଅଭିଯୋଗ କରିଥିଲେ। ନମ୍ବର 2, ନମ୍ବର ରାଜେନ୍ଦ୍ର ଢୁଲିଆ। ହଁ ଦର୍ଶକ ବନ୍ଧୁ, ତାଙ୍କ ନାଁରେ ଜଣେ ଫିମେଲ ଆକ୍ଟ୍ରେସ 2023ରେ କାଷ୍ଟିଂ କାଉଚର ଅଭିଯୋଗ କରିଥିଲେ। ସେ ବହୁତ ଥର ଜେଲ ମଧ୍ୟ ଯାଇସାରିଛନ୍ତି। ନମ୍ବର 4। ନମ୍ବର 4ରେ ହେଉଛନ୍ତି ସ୍ଥିତ ପଟ୍ଟନାୟକ, ଯାହାଙ୍କ ନାଁରେ ତିନି ତିନି ଜଣ ଅଭିନେତ୍ରୀ ଅଭିଯୋଗ କରିଛନ୍ତି। ପ୍ରଥମେ 2006ରେ ପିଙ୍କି ନାମକ ଜଣେ ଅଭିନେତ୍ରୀ, 2012 ମସିହାରେ ପ୍ରିୟା ନାମକ ଜଣେ ଅଭିନେତ୍ରୀ ଓ 2022 ମସିହାରେ ଅର୍ଚ୍ଚନା ନାମକ ଜଣେ ଅଭିନେତ୍ରୀ ଅଭିଯୋଗ କରିଛନ୍ତି। ନମ୍ବର ମନୋଜ ମିଶ୍ର। ଇଏ ଜଣେ ବହୁତ ବଡ଼ ଆକ୍ଟର। ତାଙ୍କ ନାଁରେ 2022 ମସିହାରେ ରୂପସୀ ମିଶ୍ର ନାମକ ଜଣେ ଅଭିନେତ୍ରୀ କାଷ୍ଟିଂ କାଉଚର ଅଭିଯୋଗ କରିଥିଲେ। ନମ୍ବର 6ରେ। ହଁ ଦର୍ଶକ ବନ୍ଧୁ, ନମ୍ବର 6ରେ ହେଉଛନ୍ତି ଏମିତି ଜଣେ ଅଭିନେତା, ଯିଏ ଘରେ ଘରେ ପରିଚିତ। ଆମେ କଥା ହେଉଛୁ ପ୍ରଧାନ ସ୍ୱୟଂ ଜୟଶଙ୍କର ଡିସୁଜାଙ୍କ ବିଷୟରେ, ଯାହାଙ୍କ ଆପଣମାନେ ବୋଧେ ଜାଣିନଥିବେ, ତାଙ୍କ ଏଗନେଷ୍ଟରେ ଚାରି ଚାରି ଜଣ ଅଭିନେତ୍ରୀ କାଷ୍ଟିଂ କାଉଚ କରିସାରିଛନ୍ତି। ପ୍ରଥମେ 2022ରେ 2 ଜଣ ଅଭିନେତ୍ରୀ ସୟଲ ମୁଖାର୍ଜୀ ଓ ଲାମିଆ ଅଗରୱାଲ ଅଭିଯୋଗ କରିଥିଲେ। 2023ର ବର୍ଷରେ ରୂପସୀ ବଣ୍ଡା ଓ ସିମରନ କର କାଷ୍ଟିଂ କାଉଚର ଅଭିଯୋଗ। ତ ଭିଡ଼ିଓ ଯଦି ଭଲ ଲାଗିଛି ଦର୍ଶକ ବନ୍ଧୁ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଜୟ ଜଗନ୍ନାଥ।